ମନାଲିସା ନାୟକ ପିଓର ମା ଅଗଷ୍ଟ 9, 2020 ଯେତେବେଳେ ମୋ ପିଓ ଅପହରଣ ହେଇଥିଲା, ଯେତେବେଳେ 3:15 ମୋ ପିଓ ଅପହରଣ ହେଲା, ମୁଁ ସଙ୍ଗେ ସଙ୍ଗେ ବିଞ୍ଜାରପୁର ଥାନା ପୋଲିସ ଷ୍ଟେସନକୁ ସଙ୍ଗେ ସଙ୍ଗେ ଗଲି। ଯେହେତୁ 5ଟା ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ପାଇଲୁନି। ତାପରେ ବିଞ୍ଜାରପୁର ଥାନାକୁ ଗଲା ଭିତରେ ମୋତେ ସେ ମୋ କଥା ଶୁଣିଲେନି, ଏଫଆଇଆର୍ ହିଁ ରଖୁନଥିଲେ। ତ ଜିଦ୍ଦି କରିକି 5ଟାରୁ ବସିଛି 11ଟା ପର୍ଯ୍ୟନ୍ତ। 11ଟା ବେଳେ ଆଇଆଇସି ଆସିକି ଖାଲି କହିଲେ କି ହଉ ଠିକ୍ ଅଛି, ଆପଣ ଯାଆନ୍ତୁ, ଖୋଜାଖୋଜି କରିବେ, ଯଦି ନ ମିଳିଲା ପୁଣି କାଲି ଆସିବେ। ତାପର ପର୍ଯ୍ୟନ୍ତ 14 ତାରିଖ ପର୍ଯ୍ୟନ୍ତ ବାରମ୍ବାର ଥାନାକୁ ଗଲା ସତ୍ତ୍ୱେ ବି ଆଇଆଇସିଙ୍କର ଭେଟ ମିଳିଲାନି କି ସେମାନଙ୍କର କୌଣସି ତଦନ୍ତ ହିଁ କଲେନି। ତାପରେ କଲେକ୍ଟର ଅଫିସ୍ ଯାଇଛି, ଯେହେତୁ ଗୋଟେ ମାସ ଗଲା ଯେମିତି ବାରମ୍ବାର ଥାନାକୁ ଗଲୁ, କେହି ଶୁଣିଲେନି। ତାପରେ କଲେକ୍ଟର ଅଫିସ୍କୁ ଗଲୁ, ତାପରେ ଏସ୍ପିଙ୍କ ପାଖକୁ ଗଲୁ। ସେମାନେ କାଲି କହିବେ କି ହଉ ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ବୁଝିଦେବୁ ଥାନାରେ କ'ଣ ହେଇଛି, କ'ଣ ପାଇଁ ତଦନ୍ତ କରୁନାହାନ୍ତି। ବାରମ୍ବାର ହେଲା ପରେ ବି ମୋତେ ନ୍ୟାୟ ମିଳିପାରିଲାନି। ବହୁତ ମିଡ଼ିଆ ଭାଇଙ୍କର ବି ସେତେବେଳେ ବହୁତ ସହଯୋଗ ଖୋଜିଛି, କିନ୍ତୁ ଯେହେତୁ ଆମେ ଗାଁରେ ରହୁଛୁ ନା, ତ କାହା ପାଖରେ ବି ନମ୍ବର ନଥିଲା ମିଡ଼ିଆ ଭାଇମାନଙ୍କର। ତ 4 ମାସ ପର୍ଯ୍ୟନ୍ତ ମୁଁ ଏ ଦ୍ୱାର ସେ ଦ୍ୱାର ମୋ କଥା କେହି ଶୁଣୁନଥିଲେ। ଯେତେବେଳେ ମିଡ଼ିଆର ସାହାରା ନେଲି, ସେତେବେଳେ ସମସ୍ତେ ଆସିଲେ ମୋ ଘରକୁ, ମିଛ ପ୍ରତିଶ୍ରୁତି ଦେଇକି ଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ ଶୂନ।